କାଇଁ ଗାଡ଼ି ସେପଟେ ସବୁ ଗାଡ଼ି ଯାଉଛି। रेट है मात्र 30,740 टका। ये जो जय जगन्नाथ जय जगन्नाथ जय जगन्नाथ विरक्ति ଲାଗିଲାଣି କେମିତି ଯିବ ଏଠୁ ସେ ବାହାରି ସିଏ ଡାକିଲାଣି ସାଙ୍ଗମାନେ ଆସିକି ବହୁତ ଥକି ଗଲି। ମାନେ ଯାଇଥିଲୁ ଆମେ ବୋଧେ 3ଟାରେ ବାହାରିକି ଆସିକି 8ଟା ପାଖାପାଖି ପହଞ୍ଚିଲୁ। 8ଟାରେ ତ ପହଞ୍ଚିଲୁ ଆଉ ତାପରେ ଆସିକି ବାପା ମାଆଙ୍କୁ ଚା କରିଦେଲି, ରୁଟି କଲି, କ୍ଷୀର ଗରମ କଲି, ଡାଲମା ଥିଲା ଦିନର ତାକୁ ଗରମ କଲି। ବହୁତ ଥକି ଯାଇଛି ଆଉ ସବୁ ଶାଢ଼ୀ କିଣାକିଣି ହେଇଗଲା। ଆହୁରି ବି କିଛି ବାକି ରହିଲା ବୋଧହୁଏ, ପୁଣି ପରେ କିଣା ହେବ। ଚାଲନ୍ତୁ ଦେଖନ୍ତୁ କେତେ ଖଣ୍ଡ ଦେଖନ୍ତୁ ଏତିକି ସାରା ଆସିଛି। ସିଏ ଗୋଟେ ବଣ୍ଡଲ, ଇଏ ଗୋଟେ ବଣ୍ଡଲ, ଏଇଠି ଗୋଟେ ବ୍ୟାଗ୍ରେ ବି ଅଛି କିଛି ଶାଢ଼ୀ। ଏତିକି ଆସିଛି, ଆହୁରି ବି ଆସିବାର ଅଛି। ବହୁତ ଥକି ଯାଇଛି, ଖାଲି ଇଚ୍ଛା ହେଉଛି ଶୋଇ ପଡ଼ିବାକୁ। ଫିର୍ ବି ବହୁତ କାମ ଅଛି, ଆହୁରି ପାଣି ଗରମ ହେଇନି, କେହି ଖାଇ ବି ନାହାନ୍ତି। ଏବେ ରାତି 10ଟା ହେଲାଣି, ସବୁ ଗପୁଛନ୍ତି, ଖାଉନାହାନ୍ତି। ସବୁ ଖାଇଦେଲେ ମୁଁ ଶୋଇପଡ଼ିବି। ଶୋଇବି କ'ଣ, ଖାଇବି, ଖାଇସାରିଲା ପରେ ସମସ୍ତଙ୍କୁ ପାଣି ଦେବି, ତାପରେ ବାସନକୁସନ ମାଜିବି, ରଖିବି, ଲାଇଟ୍ ଫାଇଟ୍ ବନ୍ଦ କରିବି, କୁକୁରଙ୍କୁ ଖାଇବାକୁ ଦେବି, ତାପରେ ଯାଇକି ଶୋଇବାକୁ ଆସିବି। ହଉ ଠିକ୍ ଅଛି, ଚାଲନ୍ତୁ ମୁଁ ଯାଉଛି ଆଉ ବାକି କାମରେ ଲାଗିଯାଏ, ତାପରେ ପୁଣି ଦେଖା ହେବା। ତ ମୋ ପୁଅ ଝିଅ ଆଉ ଗୋଟେ ଝିଅ ସେଠି ସମସ୍ତେ ଆସିଯାଇଛନ୍ତି। ସିଏ ତ ଏଠି ଥିଲା, ଏମାନେ ମୁମ୍ବାଇରେ ରୁହନ୍ତି ତ, ଆଉ ଏମାନେ ସବୁ ଆସିଯାଇଛନ୍ତି ଝିଅ ଜନ୍ମଦିନ ପାଇଁ। ଖରାଦିନ ଛୁଟିରେ ବି ଆସନ୍ତି, ହେଲେ ଝିଅ ଜନ୍ମଦିନ ପାଇଁ ଟିକେ ଜଲ୍ଦି ପଳେଇ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ବ୍ଲଗ୍ରେ ସବୁ ଆଗକୁ କ'ଣ ହେଉଛି, ମଜା ଲାଗିବ ଆପଣମାନେ ଦେଖିବାକୁ। କେବଳ ଆମ ଚେହେରା ଦେଖିଥିଲେ, ଏବେ ଟିକେ ନୂଆ ଚେହେରା ଦେଖିବେ ନା କ'ଣ ଦେଖ, ଏଇ 3 ଭାଇ ଭଉଣୀ ବସିକି ମସ୍ତି କରୁଛନ୍ତି। 3 ଭାଇ ଭଉଣୀଙ୍କର ମସ୍ତି ହେଉଛି। ଆରେ ବା, ଆରେ ବା ବା, ଏଇଟା ଗେଲୁ ମାମା ଡାକୁଛନ୍ତି କି ଦେଖିଦେଇ ଆସ। ଠିକ୍ ଅଛି, ଚାଲ ଦେଖିବା ଆଗକୁ କ'ଣ ହେଉଛି।